ଦଶମ ସ୍କନ୍ଦ ଗୋପଲୀଳା ଦ୍ୱାତ୍ରିଂଶ ଅଧ୍ୟାୟ। ଋଷିରୁବାଚ ଗୋପୀ ବସି ବାଲିକୁ ଦେଖନ୍ତି ଶୋକ ଗଦ ଗଦେ ବୋନାଥ ଯଶୋଦା କୁମର ତୋ ଜନ୍ମ କାଳୁ ଗୋପପୁର। ଏ ଦାରିଦ୍ର୍ୟ ଦୁଃଖ ତ ନ ଜାଣି ଆମ୍ଭର ଘରେ କମଳିନୀ ଅନେକ ହୋଇଲା ସମ୍ପଦ କେ କହୁ ଆମ୍ଭର ଆନନ୍ଦ। ଆମ୍ଭ ଜୀବନ ଅଟୁ ତୁଇ ତୋତହୁ ଅନ୍ୟ ଗତି ନାହିଁ ତୋର ସମ୍ପଦ ଭୋଗ କରି ତୋ ମୁଖ ଚାହିଁ ଦିନ ହରି। ଏ ମୁରଲୀ ନାଦେ ଅଣାଇଲୁ ମୁଖୁ ଅମିୟ ରସ ଦେଲୁ ଘୋର ଗହନ ବନେ ଥୋଇ ଅନାଥ କରି ଗଲୁ କାହିଁ। ଏବେ ଦେଖାଓ ପଦ୍ମମୁଖ ବାରେ ଜୀବନ ଆମ୍ଭ ରଖ ତୋର ଆସେ ବ୍ରଜ ନାରୀ ଏ ବନେ ତୋତେ ଅନୁସରି। ଆମ୍ଭର ଆରତ ବିନାଶୁ କୋଟିଏ କାମ ପ୍ରାୟ ଦିଶୁ ତୋର ସେବକ ଦୁଃଖ ନାଶୁ ନିରକ୍ଷ ଜନକୁ ଆଶ୍ୱାସୁ। ତୋର ସେବକ ଆମ୍ଭମାନେ ତୋତେ ନ ଦେଖିଲେ ନୟନେ ପଥ ନଦୀ ସେ ରାତ୍ର କାଳେ ବୁଡ଼ାଇ ଗଲୁ ଶୋକ ଜଳେ। ଓ ନାଥ କମଳ ଲୋଚନ ଦେଖାଅ ନିର୍ମଳ ବଦନ ତୋ ମୁଖ କମଳର ତେଜେ ପଦ୍ମ କୁମୁଦ ଲକ୍ଷ୍ମୀ ଗଞ୍ଜେ। ସେ ଧନେ କିଣିଲୁ ଆମ୍ଭ ତ ଏ ବନେ କଲୁ ତୁ ଅନାଥ ସୁଗତି ନାଥ ତୁ ଆମ୍ଭର କିଣିଲା ଦାସୀ ଆମ୍ଭେ ତୋର। ଏ ଯାହାକୁ ଜିଣି ଧନ ଦେଇ କେ ତାକୁ ଛାଡ଼େ ଭାବଗ୍ରାହୀ ସେ କି ନୁହଁ ତାର ବୁଦ୍ଧି ବେଦ ପୁରାଣେ ହୁଏ ବାଦୀ। ଅନେକ ଦୁଃଖ ଅଛୁ ରଖି ଏବେ ତୁ କରୁ ନିରିମାଖି ଏ ବକା ଦଇତ ଅଘାସୁର ଇନ୍ଦ୍ର ଭରସା ମହାଘୋର। ଏ ବନ ଅନଳ ସଣ୍ଡା ମୁଖ ତୁ ନାଥ ରଖିଛୁ ଆମ୍ଭକୁ ତୋହର ପାଦେ ଆଶ୍ରେ କରି ଜନ୍ମ ମରଣକୁ ନ ଡରି। ତୁ ନୋହୁ ଯଶୋଦା କୁମର ଜୀବନ ଅଟୁ ପ୍ରାଣୀଙ୍କର ସକଳ ଜନ୍ତୁ ହୃଦେ ଥାଇ ଅନ୍ତର ଜାଣୁ ଭାବଗ୍ରାହୀ। ତୋତେ ଚିନ୍ତିଲା ବେଦବର ନାସିଲୁ ଅବନୀର ବାର ଯେଣୁ ଯାଦବ କୁଳେ ଜାତ ତୋହର ନାହିଁ ଆଦି ଅନ୍ତ। ଭୋ ବୃଷ୍ଟି ବଂଶ ଚୂଡ଼ାମଣି ଆମ୍ଭର ଶିରେ ଦିଅ ପାଣି ତୋହର କର ବ୍ରହ୍ମରାଶି ଶରଣ ଜନ ଭୟ ନାଶୀ। ପଦ୍ମହୁ ଅତି ସୁକୁମାର କମଳା ବରି ଅଛି ବର ତୋହର ପାଦ ପଦ୍ମ ଦୁଇ ବନେ ଗୋରୁଙ୍କ ପଛେ ଥାଇ। ପ୍ରାଣିକ ଦେହୁ ପାପ ନାଶେ ଜଳଧି ତନୟା ବିଶେଷେ ସହସ୍ର ଫଣା କାଳିଅର ସୁନ୍ଦର କଲା ଯେ ପୟର। ଆମ୍ଭର ହୃଦେ ତା ଲଗାଅ କାମ ଅନଳ ତୁଲି ଭାଅ ତୋହର ମଧୁର ବଚନ ହୃଦେ ଭାବନ୍ତି ମୁନିଜନ। ଆମ୍ଭେ ତୋହର ପରିବାରି ମୂର୍ଚ୍ଛିତ ହୋଇଲୁ ମୁରାରି ତୋର ଅଧରୁ ସୁଧା ଦେଇ ଜୀବନ ରଖ ଭାବଗ୍ରାହୀ। ତୋର ଚରିତ ସୁଧା ବାରି ଶ୍ରୁତି ଯୁଗଳେ ପାନ କରି ଜନ୍ମ ମରଣ ତାପ ନାଶେ ଦୁରିତ ମାନ ଦେହୁ ଦଂଶେ। ପବିତ୍ର କରେ ଶ୍ରୁତି ପଥ ଶିବ ଜପଇ ଅବିରତ ତେଣେ ସେ ହୋଇ ଜନମତ ଯେ ସେ ନର ଚଉବର୍ଗ ଦାତା। ତେଣେ ସେ ହୋଇ ଉନ୍ନମତା ସେ ନର ଚଉବର୍ଗ ଦାତା ତୋଦର ଅସିତ ବଦନ କୋମଳ ମଧୁର ବଚନ। ଧ୍ୟାନେ ମଙ୍ଗଳ ବନ ରୂପୀ ଏକାନ୍ତ କଥା ହୃଦେ ଚାପି କପଟ ପ୍ରାୟ ତୋର ଗତି ଆମ୍ଭର ମନ ଏ ଦହନ୍ତି। ତୁ ନାଥ ଗୁରୁଙ୍କର ମେଳେ କାନନେ ଯାଉ ଯେତେବେଳେ କୋମଳ ପାଦ ପଦ୍ମ ଚାହିଁ ଆମ୍ଭର ହୃଦୟ ଦ୍ରବଇ। କାଷ୍ଠ ପାଷାଣ ତୃଣ ଲାଗି ନପୁଣ ହୁଏ ଦୁଃଖ ଭାଗି ଯେବେ ଲୋଚନେ ଦେଖି ତାହା ତେବେ ସେ ସ୍ଥିର ହୁଏ ହିଆ। ଏ ବନୁ ଯେ ଆସୁ ଦିନ ଅନ୍ତେ ବାହାର ହୋଇ ଦେଖୁ ପତେ କପାଳେ କୁଟିଳ କୁନ୍ତଳ ହୃଦେ ଲମ୍ବଇ ବନମାଳ। ଗରଜ ଦେଖି ତୋର ଦେହେ ଆମ୍ଭ ଜୀବନ କାମୋଦଏ ତୋର ଅଭୟ ପାଦ ପଦ୍ମ ଶରଣ ଜନକ ସମ୍ପଦ। କମଳା ଦଣ୍ଡେ ନ ଛାଡ଼ଇ ଆପଦ କାଳେ ଯାହା ଧ୍ୟାଇ ଅନେକ ସୁଖ ପ୍ରସରଇ ରଖ ଆମ୍ଭକୁ ତାହା ଦେଇ। ସୁରତି ପଣେ ବଳିଆର ଶୋକ ବିନାଶୁ ପ୍ରାଣୀ କର ସୁସରେ ବେଣୁ ନାଦ ସ୍ଫୁରେ ଜନ୍ମ ମରଣ ତାପହରେ। ଗୋରୁ ଚରାଇ ଯାଉ ବନେ ତୋତେ ନ ଦେଖିଲେ ନୟନେ ନିମିଷ ଯୁଗ ପ୍ରାୟ ମଣୁ ଗୁରୁ ଗୌରବ ନ ଜାଣୁ। ତୁ ଯେତେବେଳେ ଗୋପେ ପଶୁ ପଥେ ମୁରଲୀ ନାଦ ଘୋଷୁ କୁଟିଳ କୁନ୍ତଳ ବଦନ ଦେଖି ନ ଚଳଇ ନୟନ। ପତିତ ନୟ ବନ୍ଧୁ ଭାଇ ଆମ୍ଭେ ଏଡ଼ିଲୁ ତୋ ପାଇଁ ଏ ସୁସୁରେ ବାହୁ ବେଣୁ ଗୀତ ଆମ୍ଭେ ହୋଇଲୁ ମୂର୍ଚ୍ଛିତ। ରାତ୍ରେ ଆଣିଲୁ ଘୋର ବନେ ଆମ୍ଭକୁ ତେଜିଲୁ କେଶନେ ଏଡ଼େ ନିର୍ଦ୍ଦୟ ତୋର ଚିତ୍ତ ବିଶ୍ୱାସୀ ନାସିଲୁ ଆମ୍ଭ ତ। ଶୁଣି ତ ଏକାନ୍ତ ବଚନ ହୃଦୟ ଦହଇ ବଦନ ଅଳପ ହାସ୍ୟ ମୁଖ ଦେଖି ପିଛାଡ଼ି ନ ପାରୁ ଯେ ଆଖି। ତୋର ଶ୍ରୀମୁଖକୁ ଅନାଇ ଆମ୍ଭର ମନ ନ ରହି
ଆମ୍ଭଆରତ ଖଣ୍ଡିବାରେ ତୋର ଜନ୍ମ ଗୋପପୁରେ ସୁଫଳ କର ଏ ସଂସାର ଏଳେ ଗଞ୍ଜଇ ତମ ଘର ତୋ ପାଦୁ ଅନ୍ୟ ଗତି ନାହିଁ ନିରାଶ ନ କର ଗୋସାଇଁ ଜୀବନ ପାଦ ଆମ୍ଭେ ଧରି ସ୍ତନରେ ଚାପୁ ଗୋପ ନାରୀ এই କର୍କଶ ସ୍ଥନ ଯେ ଆମ୍ଭର ପ୍ରୟାସ କରଇ ବୋଲି ଡର ସେ ପାଦ ଘେନି ତୃଣାଙ୍କୁରେ ଏବେ ଚାଲିଲୁ କୁଞ୍ଜ ଘରେ ନପୁଣ କ୍ଷତ ହୁଏ ପାଦ ମନରେ ଲଭିଛୁ ବିଷାଦ ତୋହର ଦାସ ଜଗନ୍ନାଥ ସେ ପାଦେ ରଖ ଗୋପୀନାଥ ବୁଡ଼ିଲି ଘୋର ଭବ ଜଳେ ଉଧରି ଧରି ରଖ କୂଳେ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସହିତାं 82 दशमस्कन्धे रासक्रीडाया गोपिका विलापो नाम 32 बोल आनंदे कवार हरि हरि बोल।